ସୁପ୍ରଭାତମ ଭାଇ ଭଉଣୀ। ଆଜିର ଏ ସାମାଜିକ କାଳାଂଶରେ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଓ ଅଭିନନ୍ଦନ। ଆଚ୍ଛା ଭାଇ ଭଉଣୀ, କହିଲ ତୁମେ ନିଜ ନିଜ ଘରେ ରହିବାକୁ ବେଶୀ ଭଲ ପାଅ ନା ଅନ୍ୟ ଘରେ ରହିବାକୁ ଭଲ ପାଅ? ମୁଁ ଭାବୁଛି ଆମ ସମସ୍ତଙ୍କୁ ନିଜ ନିଜ ଘରେ ରହିବାକୁ ଭାରି ଭଲ ଲାଗେ, ନାଇଁ କି? କାହିଁକି ନା ଆମକୁ ଆମ ଘର ସ୍ୱର୍ଗଠୁ ମଧ୍ୟ ଅଧିକ ସୁନ୍ଦର ଲାଗେ ଆଉ ସବୁ ସୁଖ ସୁବିଧା ଆନନ୍ଦ ପାଇଥାଉ। ଏକଥା ଆମେ ପୂର୍ବ କାଳାଂଶରେ ଜାଣିଥିଲେ। ଅନେକ କଥା ଘର ବିଷୟରେ ମଧ୍ୟ ଆମେ ଜାଣିଥିଲେ। ତ ଏଥିସହିତ ଆମେ ଘର ବିଷୟରେ ଆଉ କେତେକ କଥା ଜାଣିବା, ଯାହା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତୁମର ସାମାଜିକ ବହିରେ ଯାହା ବି ଦେଇଛି, ତା ସହିତ ଆମେ ଆଉ କିଛି ଘର ବିଷୟରେ ଜାଣିବା, ଯେମିତିକି ଘରର ପ୍ରତ୍ୟେକ କୋଠରୀକୁ ସଫାସୁତୁରା ରଖିବା, ସ୍ନାନାଗାର ଶୌଚାଳୟକୁ ପରିଷ୍କାର ରଖିବା, ଘର ଚାରିପଟେ ଆବର୍ଜନା ପକାଇବା ନାହିଁ, ପବନ ଓ ଆଲୋକ ଯିବା ଆସିବା କରିବା ପାଇଁ ଘରେ ଝରକା ଓ ସ୍କାଇଲାଇଟ୍ ବ୍ୟବସ୍ଥା ରହିବା ଦରକାର, ଘର ଚାରିପଟେ ବିଭିନ୍ନ ଫୁଲ ଫଳ ଗଛ ରହିବା ଆବଶ୍ୟକ, ଯାହାଫଳରେ ଆମେ ଫୁଲର ସୁଗନ୍ଧ ପାଇବା ସହିତ କିଛି ଫଳ ମଧ୍ୟ ପାଇପାରିବା ଏବଂ ସ୍ୱଚ୍ଛ ବାୟୁ ପାଇପାରିବା। ଘରର ଅଦରକାରୀ ଜିନିଷକୁ ଏଣେ ତେଣେ ନ ପକାଇ ଆବର୍ଜନା କୁଣ୍ଡରେ ପକାଇବା ବ୍ୟବସ୍ଥା କରିବା ଉଚିତ। ଯଦି ଆମେ ଘରେ ଢାଙ୍କୁଣୀ ରହିତ ଆବର୍ଜନା କୁଣ୍ଡ ରଖିଛୁ, ତାହେଲେ ଅଧିକ ଭଲ। ଘରୁ ଅପରିଷ୍କାର ଜଳ, ଯେମିତି ଆମେ ଗାଧୋଉଛୁ, ବାସନ ଧୋଉଛୁ, ଲୁଗାପଟା ସଫା କରୁଛୁ, ସେହି ଜଳ ଏବଂ ବର୍ଷା ଜଳ ଘରୁ ବାହାରିବା ପାଇଁ ନାଳର ବ୍ୟବସ୍ଥା ରହିବା ଆବଶ୍ୟକ। ଘରୁ ବାହାରୁଥିବା ଯେଉଁ ଅଳିଆ ଆବର୍ଜନା, କାଗଜପତ୍ର ଇତ୍ୟାଦି, ତାକୁ ଆମେ ପୋଡ଼ି ନ ଦେଇ ଘରଠାରୁ କିଛି ଦୂରରେ ଗାତ କରି ପୋତିଦେବା ଦରକାର। ତ ଏହିସବୁ କେତେକ କଥା ତମମାନଙ୍କ ପାଇଁ ତଥା ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ମନେ ରଖ ଭାଇ ଭଉଣୀ, ଏଇସବୁ କଥାକୁ ଧ୍ୟାନ ଦେଲେ ଆମ ଘର ପରିବେଶ ସୁସ୍ଥ ରହିବ, ଯାହାଫଳରେ ଆମେ ସୁସ୍ଥ ରହିବା। ତେଣୁ କଥାରେ ଅଛି, ସୁସ୍ଥ ପରିବେଶ ସୁସ୍ଥ ଜୀବନଯାପନ। ତ ଗୁରୁମା ଯାହା କହିଲେ ତାହା ମନରେ ଦେଇ ଶୁଣିଲ, ତାହା ମନ ଦେଇ ଶୁଣିଲ। ଏସବୁ ବିଷୟରେ ପୃଷ୍ଠା 15ରେ ଲେଖା ଅଛି, ତାକୁ ଆମେ ପଢ଼ିବା। ଓ ଚାଳ ଘର ତିଆରି କରିବା ପାଇଁ, କୋଠା ଘର ତିଆରି କରିବା ପାଇଁ କି କି ଉପକରଣ ବା ଜିନିଷ ଦରକାର ହୁଏ, ସେସବୁ ବିଷୟରେ ବାପା ମାଆଙ୍କ ଠାରୁ ବୁଝିବା ଏବଂ ନମ୍ବର 1କୁ କରିବା। ଠିକ୍ ଅଛି, ଧନ୍ୟବାଦ।